ଏ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ତୁମ୍ଭି ତୋପାନ ହେଲା ଜନବିରୋଧର ସଂଜ୍ଞା କ'ଣ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ଏକଥା ସେ ମଧ୍ୟ ପଚାରିଲେ ସରକାରଙ୍କୁ ପ୍ରଶ୍ନ ଯଦି ଜନବିରୋଧୀ ହେଲେ ତାଙ୍କ ସ୍ୱାମୀ ଚାର୍ଟର ଫ୍ଲାଇଟ୍ରେ ଆକାଶ ପାଠକ ସହ ମୁମ୍ବାଇ ଉଡ଼ି ତାହେଲେ ସେହି ଫ୍ଲାଇଟ୍ରେ ଅରୁପ ପଟ୍ଟନାୟକ 11 ଜୁଲାଇରେ ଯାଇଥିଲେ ତାଙ୍କୁ କ'ଣ କୁହାଯିବ ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁ ଚାହୁଁଛି ଏଇ ଯେଉଁ ସଂଜ୍ଞା ଜନବିରୋଧର ସଂଜ୍ଞା ଅରୁପଙ୍କ କ୍ଷେତ୍ରରେ ଲାଗୁ ହେବ ନା ଲାଗୁ ହେବ ନାହିଁ ଏଇ ଯୋଉ ତୁମ୍ବି ତୋଫାନ ଚାଲିଛି ଗତ କିଛି ଦିନ ହେଲାଣି ରାଜ୍ୟ ରାଜନୀତିରେ ଗୋପାଳପୁର ବିଧାୟକଙ୍କର ବହିଷ୍କାର ତାଙ୍କୁ ଯୋଉ ଜନବିରୋଧୀ ଆଲିଗେସନ ଲଗେଇକି ତାଙ୍କୁ ଯୋଉ ବାହାର କରାହେଲା ତାଙ୍କ ସାଙ୍ଗରେ ଅରୁପ ପଟ୍ଟନାୟକ ଯୋଉ ଥିଲେ ଆପଣ କହୁଛନ୍ତି ମୁଁ ଆଉ ଗୋଟେ ପଦ ଆଗକୁ ଯିବି ଯେତେବେଳେ ଚାର୍ଟର୍ଡ ଫ୍ଲାଇଟ୍ ଏଠୁ ଉଡ଼ିଲା ସେତେବେଳେ ତାଙ୍କୁ ପରମିସନ କିଏ ଦେଲା ରାଜ୍ୟ ସରକାରଙ୍କର ଅଜାଣତରେ କ'ଣ ଚାର୍ଟର୍ଡ ଫ୍ଲାଇଟ୍ ଉଡ଼ିଲା କି ତା ତ କେବେ ସମ୍ଭବ ନୁହଁ ନା ଯଦି ରାଜ୍ୟ ସରକାରଙ୍କ ଅଜାଣତରେ ଚାର୍ଟର୍ଡ ଫ୍ଲାଇଟ୍ ଉଡୁଛି ତାହେଲେ ତ ଆଜ୍ଞା ଇଏ ସାଂଘାତିକ ଜିନିଷ ତେଣୁ ଖାଲି ଅରୁପ ପଟ୍ଟନାୟକ କାହିଁକି ତାଙ୍କର ଗୋଟେ ବୃତର ଏମାନେ ହେଲେ ଗୋଟେ ଗୋଟେ ମୋହରା ଆଉ ମୁଖ୍ୟ ବିନ୍ଦୁ ଆଜ୍ଞା ତାଙ୍କର ହେଲେ ମୁଖ୍ୟମନ୍ତ୍ରୀ ତେଣୁ ଏ ବ୍ୟବସ୍ଥା ଏ ପ୍ରଶାସନ ସମସ୍ତେ ଆଜି ଗୋଟେ ପ୍ରଶ୍ନ ଘେରରେ ଆସିଛନ୍ତି ଯଦି ପ୍ରଦୀପ ପାଣିଗ୍ରାହୀ ବାହାରିଲେ ତାହେଲେ ଅରୁପ ପଟ୍ଟନାୟକ ତ ନିଶ୍ଚିତ ଭାବରେ ବାହାରିବା ଉଚିତ ଯଦି ଅରୁପ ପଟ୍ଟନାୟକ ବି ଦୋଷୀ ତାଙ୍କୁ ବି ହାଜତକୁ ନିଆଯାଉଛି ତାହେଲେ ଯୋଉମାନେ ତାଙ୍କୁ ପରମିସନ ଦେଲେ ସେମାନେ କ'ଣ କରୁଥିଲେ ଏ ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା ନା ନଥିଲା ଯଦି ନଥାଇକିରି ଏଠୁ ଚାର୍ଟର୍ଡ ଫ୍ଲାଇଟ୍ ଉଡ଼ିଯାଉଛି ଏ ଇଣ୍ଟେଲିଜେନ୍ସ ବାଲା କରୁଛନ୍ତି କ'ଣ ତେଣୁ ବହୁତ ପ୍ରଶ୍ନର ସମାହାର ଇଏ ବର୍ତ୍ତମାନ ହବ ଇଏ ଯେମିତି ଆମେ ଆଉ କିଛି ଦିନ ତଳେ ଗୋଟେ କହିଥିଲୁ ଯେ ବର୍ତ୍ତମାନ ସମସ୍ତଙ୍କର ଇନଭେଷ୍ଟିଗେସନ ଆରମ୍ଭ ହଉ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ ଖାଲି ହବ କିନ୍ତୁ ଇନଭେଷ୍ଟିଗେସନ ହଉ ଅରୁପ ପଟ୍ଟନାୟକଙ୍କ ବିରୁଦ୍ଧରେ ତ ସାଂଘାତିକ ଅଭିଯୋଗ ଯଦି ପ୍ରଦୀପ ପାଣିଗ୍ରାହୀ ତାର ଅରୁଣ ପଟ୍ଟନାୟକ କ'ଣ ତାଙ୍କ ବ୍ଲୁ ହ୍ୱାଇଟ୍ ବୟ କି